ମାଝ ଉପରେ ନଳିତା ବିଡ଼ା, ପନିପରିବା ପରେ ସେଉ ମହଙ୍ଗା। ପ୍ରାକୃତିକ ଦୁର୍ବିପାକ ସାଧୁଛି ଦାଉ, ଗଛରେ ପଚୁଛି ସେଉ। ଦିନକୁ ଦିନ ବଢ଼ି ଚାଲିଛି ଆବଶ୍ୟକୀୟ ସାମଗ୍ରୀର ଦର, ମହଙ୍ଗାଇ ତଳେ ଚାପି ହୋଇଯାଉଛନ୍ତି ସାଧାରଣ ଜନତା। ପନିପରିବାର ଉଚ୍ଚ ଦର ପରେ ବର୍ତ୍ତମାନ ଫଳ ମଧ୍ୟ ମହଙ୍ଗା ହେବାକୁ ଯାଉଛି। ବାଦଲ ଫଟା ବର୍ଷା ପାଇଁ ଫସଲରେ ବ୍ୟାପକ କ୍ଷତି ହୋଇଥିବା ଜଣାପଡ଼ିଛି, ଏଣୁ ସେଉ ଉତ୍ପାଦନରେ ହ୍ରାସ ଘଟିପାରେ ବୋଲି ଆଶଙ୍କା କରାଯାଉଛି। ସେଉ ଉତ୍ପାଦନର ମୁଖ୍ୟସ୍ଥଳ ଜମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶରେ ବର୍ଷା ପାଇଁ ପାଖାପାଖି ହଜାରେ କୋଟିର ଫସଲ ହାନି ହୋଇଥିବା ଆକଳନ କରାଯାଇଛି। ଏପରି ସ୍ଥିତିରେ ସେଓର ବଜାର ମୂଲ୍ୟ ଆକାଶ ଛୁଆଁ ହେବ ବୋଲି ଆଶଙ୍କା କରାଯାଉଛି। ସେଓର ସର୍ବାଧିକ ଉତ୍ପାଦନ ଉପରୋକ୍ତ ଦୁଇଟି ରାଜ୍ୟରେ ହେଉଥିବା ବେଳେ ଏହା ସର୍ବାଧିକ ଘରୋଇ ଆବଶ୍ୟକତା ପୂରଣ କରିଥାଏ, କିନ୍ତୁ କିଛି ଦିନ ତଳେ ହିମାଚଳ ପ୍ରଦେଶରେ ଆସିଥିବା ବନ୍ୟାରେ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ହିମାଚଳ ପ୍ରଦେଶ ଓ କାଶ୍ମୀର ଛଡ଼ା ପଡ଼ୋଶୀ ନେପାଳ ଓ ବାଂଲାଦେଶରୁ ମଧ୍ୟ ସେଓ ଆମଦାନୀ ହୋଇଥାଏ। କେବଳ ବର୍ଷା ନୁହେଁ, କିଛି ସଂକ୍ରାମକ ରୋଗ ପାଇଁ ମଧ୍ୟ ସେଓ ଅମଳ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଫଳରେ ଅମଳ ଆଗରୁ ହିଁ ସେଓ ଗଛରେ ପଚି ସଢ଼ିଯାଉଛି। ଚଳିତ ମୌସୁମୀ ଋତୁରେ କାଶ୍ମୀରର 50% ଅଧିକ ବର୍ଷା ହୋଇଥିବା ବେଳେ ହିମାଚଳ ପ୍ରଦେଶରେ ସର୍ବନାଶ ଘଟିଛି। ପ୍ରଳୟଙ୍କାରୀ ବନ୍ୟାରେ ଅମଳ ଫସଲ କ୍ଷତିଗ୍ରସ୍ତ ହୋଇଛି। ଅମଳ କମ୍ ଥିବାରୁ ଏଥର ବଜାର ମୂଲ୍ୟ ବଢ଼ିବାକୁ ଅଟକାଇବା ଅସମ୍ଭବ ହୋଇଯିବ ବୋଲି ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।